ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଆମର ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା, ରଥଯାତ୍ରାର ଅନେକ ଅନେକ ଶୁଭକାମନା। ଦେଖନ୍ତୁ, ରଥଯାତ୍ରା ପାଇଁ ମୋର ସକାଳର କାମ ଆରମ୍ଭ ହୋଇଗଲାଣି। ମୁଁ ସକାଳୁ ସକାଳୁ ମୋ ଘର ରୁମ୍ ସବୁ ପୋଛି ନେଉଛି। ଆଉ ବହୁତ ଦିନ ହେଲା ମୁଁ ମୋ ରୁମ୍ ଗୁଡ଼ିକୁ ପୋଛି ନଥିଲି, ତ ପୋଛିକି ସଫା କରି ନେଉଛି। ଯେହେତୁ ଆଜି ରଥଯାତ୍ରା, ତେଣୁ ମୁଁ ମୋର ରୁମ୍ ପୋଛି ନେଇଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଯେଉଁଠିକି ବହୁତ ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଥିଲା। ତା ପ୍ରତି ମୋର ବି ବହୁତ ଦୁଃଖ ଅଛି, କିନ୍ତୁ କ'ଣ କରିବା, ଆମେ ଆଉ ତାକୁ ଧରି ରଖି ତ ଚଳିପାରିବାନି, ଆଗକୁ ଯିବାକୁ ହେବ। ତାହେଲେ ମୁଁ ଭଗବାନଙ୍କ ପାଖରେ ଆଶା କରେ ଯେ ଯିଏ ଯେଉଁଠି ଅଛି ଭଲରେ ଥାଉ, ସୁସ୍ଥରେ ଥାଉ। ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ବହୁତ ଗୁଡ଼ିଏ ବାସନ ପଡ଼ିଛି, ମୁଁ ବାସନକୁ ମାଜି ନେଉଛି। ଆଉ ବାସନ ସବୁ ଦେଖନ୍ତୁ, କେତେ ସବୁ ବାସନ ପଡ଼ିଛି, ସେସବୁକୁ ମୁଁ ମାଜି ନେବି। ମାଜି ସାରିଲା ପରେ ମୁଁ ଗାଧୋଇବାକୁ ଯିବି। ଆଉ ଆଉ ତାକୁ ମୁଁ ତରକାରୀ କରିଦେବି। ଦେନ୍ ଆମର ସାର୍ ସେଠି କାମ କରୁଛନ୍ତି, ସେ ଟିକେ ଖାଇବେ ପଖାଳ, ତାପରେ ଯାଇ ମୁଁ ଯିବି ଗାଧୋଇ। ଏଟାକୁ ଆମେ ଏଇନା କାଟି ନେଇଯିବା। ତାକୁ କାଟି ସାରିକି ମୁଁ ରାନ୍ଧିଦେବି। ରାନ୍ଧି ସାରିକି ଆମର ସାର୍କୁ ଖାଇତେ ଦେଇଦେବି, ସେ ଖାଇବେ, ତାପରେ କାମ କରିବେ ଆଉ ଥରେ, ଆଉ ତାପରେ ମୁଁ ଯିବି ଗାଧୋଇ। ଚାଲନ୍ତୁ କାଟୁଛି। ଚାଲନ୍ତୁ ଦେଖିବା ଶାଗ ହେଲା ନା ନାଇଁ। ଶାଗ ସାର୍ ଖାଇବେ ଭାତ। ହେଇଗଲାଣି, ହେଇଗଲାଣି ଶାଗ। ବର୍ତ୍ତମାନ ସାର୍କୁ ଦେଇଦେବି ଭାତ ଖାଇବାକୁ। ସାର୍ ଯିବେ ଛକ, କ'ଣ ଜିନିଷ ନାହିଁନି ପରା ଆଣିବେ, କରତ ନା କି କୁହନ୍ତି, ବାଉଁଶ କାଟି ହେଉନି, କାଟି ଯାଉଛି ବାଉଁଶ। ତ ରେଡ଼ି ହେଇଗଲା, ୟାକୁ ଏଇନା ଓହ୍ଲେଇ ଦେବା। ରେଡ଼ି ହେଇଗଲା ଆମର ଖସଡ଼ା ଶାଗ ତରକାରୀ। ଚାଲନ୍ତୁ ଭାତ ବାଢ଼ିଦେବା ସାରଙ୍କୁ, ଭାତ ଖାଇବେ ସାର୍, ତାପରେ ଯିବେ ଛକ। ଚାଲନ୍ତୁ, ସାର୍ ଆମର ଖାଉଛନ୍ତି ଭାତ, ଭାତ ଆଉ ଶାଗ ତରକାରୀ। କେମିତି ଲାଗୁଛି ଶାଗ ତରକାରୀଟା? ଭଲ ଲାଗୁଛି। ଭଲ ଲାଗୁଛି? ତାଙ୍କ ଶାଗ ନା ଖଡ଼ମି ଶାଗ। ଖଡ଼ମି ଶାଗ ଭଲ ଲାଗୁଛି। ବାଡ଼ିରେ ହେଇଥିଲା ନା ଖଡ଼ମି ଶାଗ। ମିଠା ମିଠା ଲାଗୁଛି? ମିଠା ଲାଗୁଛି, ଭଲ ଲାଗୁଥିବ। ଆଉ ହଉ, ଆଉ ତୁମେ ଖାଇନିଅ। ବିନା ସାର ଦିଆ। ବିନା ସାର ଦିଆ ଶାଗ, ତାହେଲେ ତ ଭଲ ଆଉ ଟେଷ୍ଟି ହେଇଥିବ। ହଉ, ଆଉ ତୁମେ ଖାଅ। ଛକ ଯିବ ଯେ? ହଉ। ବିନା ସାର ଦିଆ ଶାଗ ହେଁ, ଆଜିକାଲି ଆଉ ବିନା ସାର ଦିଆ ଶାଗ ମିଳୁନି ନାଇଁ? ନାଇଁ, ହେଲା ତ ସବୁ ସାର ଦିଆ ନା। ଆଜି ବାଡ଼ିରେ ଥିଲା ନା ବିନା ସାର ଦିଆ। ଆଜିକାଲି ଆଉ ବିନା, ଆଜିକାଲି ତ ସବୁ ସାର ଦିଆ ଶାଗ, ଆଉ କୋଉଠୁ ପାଇବା ଯେ ବିନା ସାର ଦିଆ ଶାଗ? ବାଡ଼ିରେ ଥିଲା, ଆମ ବାଡ଼ିରେ। ଆମ ପାଣି ଯେଉଁ ପାଖରେ ଅଛି, କୂଅ ପାଖରେ, ସେ ପାଖରେ ହେଇଥିଲା। ଭଲ ମିଠା ଲାଗୁଛି। ଭଲ। ଏଟା ହେଉଛି ଭିଟାମିନ୍ ଯୁକ୍ତ ପରା। ଆଉ ଆମେ ତ ସବୁବେଳେ କେମିକାଲ ଉପରେ ଯାଉଛେ, ସାର ଦିଆ ଉପରେ। ଏଟା ହେଉଛି ବିନା ସାର ବାଲା ଶାଗ। ହଁ, ଦେହ ପାଇଁ ବି ଭଲ ନା। ସେମିତି ଆଉ ମିଳିଲେ ସିନା ସବୁଦିନ ଟିକେ ଟିକେ ଖାଇଲେ ଭଲ ହୁଅନ୍ତା, ଦେହ ଭଲ ରହନ୍ତା, ସୁସ୍ଥ ବି ରୁହନ୍ତା। ଏଇଟା ହେଉଛି ଆମର ବନା ହେଉଛି ଘର। ଦେଖନ୍ତୁ ସାର୍ ଖରାରେ କେତେ କାମ କରୁଛନ୍ତି। ବାଉଁଶ ଫାଡ଼ୁଛନ୍ତି। ଭାତ ଖାଇବ? ହଉ ରୁହ, ମୁଁ ଭାତ ନେଇକି ଆସିଛି। ଭାତ, ମଟର ଆଳୁ ତରକାରୀ ଆଉ ସକାଳେ ତିଆରି ହେଇଥିଲା ଶାଗ, ସେଇଟା ଦେଇଛି। ଲୁଣଟା ଦିଅ। କଣ ଭାତ ଖାଇବା? ଆମେ ବର୍ତ୍ତମାନ ଭୋଜନ କରୁଛି। ଏଇଟା ହେଲା ମୋର ଭାତ ଆଉ ଏଇଟା ହେଲା ମୋର ତରକାରୀ। ଆଜି ଆମର ରଥଯାତ୍ରାରେ ଭାତ ଆଉ ମଟର ତରକାରୀ କରିଛୁ। ଆଜି ତ ଆଇଁଷ ଖିଆ ଯାଏନି, ସେଥିପାଇଁ ଆଜି ଆଇଁଷ କିଛି ଆଣା ହେଇନି। ଆଜି ସାଧା ଉପରେ। ନିପୁଲ ଖାଇସାରିଲା ଆଜି? ଖାଇବ। ନାଇଁ, ଖାଇଲା, ଗାଧେଇ ଆସିଲା। କେତେ ଲୁଣ ହେଇଛି? ଟିକେ ଶୁଖେଇଥିଲା ନା, ଆଉ ଟିକେ ଝୁଳ ଝୁଳ ହେଇଥିଲା।